ପୋଲିସ ଉପସ୍ଥିତିରେ ବିଜେପି ନେତାଙ୍କ ଗାଡ଼ି ଉପରକୁ ପଥର ମାଡ଼। ଏହାର ପ୍ରତିବାଦରେ କୋଦଳା ଥାନା ଘେରାଉ କରିଛି ବିଜେପି। ଗଞ୍ଜାମ ଜିଲ୍ଲା କୋଦଳାରେ ଦେଖିବାକୁ ମିଳିଛି ରାଜନୈତିକ ହିଂସା। ଗତକାଲି କୋଦଳାଠାରେ ପୋଲିସ ସହାୟତା କେନ୍ଦ୍ର ଉଦ୍ଘାଟନ ହୋଇଥିବା ବେଳେ ଏହାକୁ ନେଇ ଦେଖାଦେଇଥିଲା ବିବାଦ। ସ୍ଥାନୀୟ ଅଧ୍ୟକ୍ଷ ଓ କାଉନସିଲରଙ୍କୁ ଅଣଦେଖା ଅଭିଯୋଗରେ ବିଜେପି ନେତାମାନେ ଏନେଇ ବୈଠକ କରି ଶାନ୍ତିପୂର୍ଣ୍ଣ ଆନ୍ଦୋଳନ କରିବାକୁ ଯୋଜନା କରୁଥିଲେ। ତେବେ କୋଦଳା ମୁଖ୍ୟ ସଡ଼କରେ ବିଜେପିର ରାଜ୍ୟ ସମ୍ପାଦକ ତଥା ଖଲିକୋଟର ବରିଷ୍ଠ ବିଜେପି ନେତା ଅନିଲ ପଣ୍ଡାଙ୍କ ଗାଡ଼ିକୁ ପଥର ମାଡ଼ କରାଯାଇଥିଲା। ପୋଲିସ ଉପସ୍ଥିତିରେ ପଥର ମାଡ଼ ହୋଇଥିବା ବେଳେ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ନ ନେବାରୁ ଆଜି ଅଞ୍ଚଳର ଶହ ଶହ ସଂଖ୍ୟାରେ ବିଜେପି ନେତା ଓ କର୍ମୀ କୋଦଳା ଥାନା ଘେରାଉ କରିବା ସହିତ ଘଟଣାର ଦୃଢ଼ ପ୍ରତିବାଦ କରିଛନ୍ତି। 24 ଘଣ୍ଟା ମଧ୍ୟରେ ଦୋଷୀକୁ ଗିରଫ କରାନଗଲେ କୋଦଳା ଥାନା ଘେରାଉ ସହ ରାଜରାସ୍ତା ଜାମ୍ କରାଯିବ ବୋଲି ଚେତାବନୀ ଦେଇଛନ୍ତି ବିଜେପି ନେତା। ରଞ୍ଜନ ବୁଲେଇ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଭାରତୀୟ ଜନତା ପାର୍ଟି। ଦେଖନ୍ତୁ, ଗତକାଲି ଆମର ଦଳୀୟ ସଂଗଠନ ଆଲୋଚନା ଥିଲା। ଦଳୀୟ ସଂଗଠନ ଆଲୋଚନା ସରିଲା ପରେ ଆମର ଜିଲ୍ଲା ସାଧାରଣ ସମ୍ପାଦକ ଭାରତୀୟ ଜନତା ପାର୍ଟିର ଅନିଲ ଭାଇ ଯେତେବେଳେ ବାହାରି ମେନ୍ ରୋଡ୍ ଆସୁଛନ୍ତି, ସେହି ସମୟରେ ବିଜୁ ଜନତା ଦଳ ଗୁଣ୍ଡା ଶ୍ରେଣୀ ଲୋକ ବିଜେପି କର୍ମୀଙ୍କୁ ଆକ୍ରମଣ କରିବା ଉଦ୍ୟମ କରିଛନ୍ତି, ହତ୍ୟା ଉଦ୍ୟମ କରିଛନ୍ତି। ତାହାର ପ୍ରତିବାଦରେ ପୋଲିସ ପ୍ରେଜେଣ୍ଟରେ, ପୋଲିସ ଅଫିସର ପ୍ରେଜେଣ୍ଟରେ ସେ ପଥର ମାରିଛନ୍ତି ଏବଂ ହତ୍ୟା କରିବା ପାଇଁ ଉଦ୍ୟମ କରୁଥିଲେ। ଜନସାଧାରଣ ଆସିଲା ପରେ ସେମାନେ ଯେଉଁ ଘୋରି ଯାଇଛନ୍ତି, ତାହାର ପ୍ରତିବାଦରେ ଆଜି ଭାରତୀୟ ଜନତା ପାର୍ଟି ଆଜି ଆମେ ଏଫ୍ଆଇଆର୍ ଦେଇଛୁ। ଆମେ ଦାବି ରଖୁଛୁ 24 ଘଣ୍ଟା ଭିତରେ କାର୍ଯ୍ୟାନୁଷ୍ଠାନ ନେବ ପୋଲିସ, ଯଦି ନ ନିଏ ତାହେଲେ ଭାରତୀୟ ଜନତା ପାର୍ଟି ରାଜରାସ୍ତା ବୋଲେଇବ। ପ୍ରମୋଦ ପଣ୍ଡା, ଭାରତୀୟ ଜନତା ଯୁବମୋର୍ଚ୍ଚା ଜିଲ୍ଲା ସଭାପତି। ଗୋଟେ ପୋଲିସର ସହାୟତା କେନ୍ଦ୍ର କଦଳା ଏନ୍ଆଇସିର ଉଦ୍ଘାଟନ ହେଲା, ସେଥିରେ ଏନ୍ଆଇସିର ଚେୟାରମ୍ୟାନ୍ର ସେଇ ଫଳକରେ ନାଁ ନଥିଲା। ତାହା ସତ୍ତ୍ୱେ ଭାରତୀୟ ଜନତା ପାର୍ଟିରୁ ନୈତିକତା ଦୃଷ୍ଟିରୁ ଯେହେତୁ IG SP ଆସୁଛନ୍ତି, ଆମର ପାର୍ଟି ଡିସାଇଡ଼ କଲା ଯେ ଆମେ ତାକୁ ଗଣତାନ୍ତ୍ରିକ ପଦ୍ଧତିରେ ବିରୋଧ କରିବା। ସେ ପକ୍ଷରେ ଆମର ଦଣ୍ଡେଶ୍ୱର ପାଖରେ ମିଟିଂ ଚାଲିଥିଲା। ମିଟିଂ ସରିଲା ପରେ ଯେତେବେଳେ ଆମର ଜିଲ୍ଲାର ଜେନେରାଲ ସେକ୍ରେଟାରୀ ଅନିଲ କୁମାର ପଣ୍ଡା ସେ ରାସ୍ତା ଦେଇ ଯାଉଥିଲେ, ତାଙ୍କୁ ମାରିବା ପାଇଁ BJDର ଗୁଣ୍ଡାମାନେ ପଥର ଫିଙ୍ଗିଲେ ତାଙ୍କ ଗାଡ଼ି ଉପରେ। ସେଠାରେ ପୋଲିସ ପ୍ରଶାସନ ଉପସ୍ଥିତ ଥିଲେ ଏବଂ ସେମାନଙ୍କୁ ଧରିଲେ, କହିଲେ ଏଠୁ ପଳାଇ ଯାଅ ବୋଲି କହି ସେମାନଙ୍କୁ ଜାଣିଶୁଣି ଛାଡ଼ି ଦିଆଗଲା। ଏଠାରେ ସ୍ପଷ୍ଟ ବାରି ହେଉଛି ଯେ ପୋଲିସ BJD ସରକାରର ଚାକର ସାଜି ଯାଇଛି। ଆମର ପଦକ୍ଷେପ ଆଜି ଆମେ FIR ଦେଇଛୁ, ଯଦି ସେମାନଙ୍କୁ 24 ଘଣ୍ଟା ଭିତରେ ଆରେଷ୍ଟ ନ କରାଯାଏ ତାହେଲେ ଆମେ ରାଜରାସ୍ତାକୁ ଓହ୍ଲାଇବୁ, ଥାନା ଘେରାଉ କରିବୁ। ଅନିଲ କୁମାର ପଣ୍ଡା, ଜିଲ୍ଲା ସାଧାରଣ ସମ୍ପାଦକ ଭାରତୀୟ ଜନତା ପାର୍ଟି। କ'ଣ କହିବେ, ଆଜି ଥାନାକୁ ଆସିଛନ୍ତି ଆପଣମାନେ ଏତେ ସଂଖ୍ୟାରେ BJP ନେତୃବୃନ୍ଦ, କ'ଣ ସମସ୍ୟା ରହିଛି? କୋଦଳା ବିଜ୍ଞାପିତ ଅଞ୍ଚଳର ଆମର ଜନପ୍ରତିନିଧି ସୂର୍ଯ୍ୟଭାଇ ମୋ ସାଙ୍ଗରେ ଅଛନ୍ତି। କିଛି ଗୋଟେ ଉଦ୍ଘାଟନ କାର୍ଯ୍ୟକ୍ରମ ପାଇଁ ଜିଲ୍ଲା ପ୍ରଶାସନ ଏଇଠି କୋଦଳାର କିଛି ସମସ୍ୟା, ଯେଉଁଟାକି ରାଜନୈତିକ ସମସ୍ୟା, ସାମ୍ବିଧାନିକ ସମସ୍ୟା, ଯେଉଁ ସମସ୍ୟାକୁ ନେଇ ଭାରତୀୟ ଜନତା ପାର୍ଟି ସୂର୍ଯ୍ୟଭାଇଙ୍କ ତୁଲେ କାଲି କିଛି ବିଚାର ବିମର୍ଶ କରିବା ପାଇଁ ଆସିଥିଲା। ଜିଲ୍ଲା ସାଧାରଣ ସମ୍ପାଦକ ହିସାବରେ ମୁଁ ବି ଆସିଥିଲି ସେଇଠି। ଆପଣଙ୍କର କୋଦଳାରେ ଗୋଟେ ଆଉଟପୋଷ୍ଟ, ପୋଲିସ ବାଲାଙ୍କର ଗୋଟେ ଆଉଟପୋଷ୍ଟର ଉଦ୍ଘାଟନ ଥିଲା। ସେଠିକୁ ଅନ୍ୟ 2 ଜଣ ଜନପ୍ରତିନିଧିକୁ ନିମନ୍ତ୍ରଣ ହୋଇଛି, ଲୋକାଲ ବିଧାୟିକା ଏବଂ ସାଂସଦ। କିନ୍ତୁ 2 ମାସ ତଳେ ଜିତିଥିବା ଏ ବିଜ୍ଞାପିତ ଅଞ୍ଚଳର ଚେୟାରପର୍ସନ୍କୁ ନିମନ୍ତ୍ରିତ କରିନାହାନ୍ତି, ତାଙ୍କୁ ଅପମାନ କରିଥିଲେ। ସେ ବିଷୟ ନେଇକରି ଆମେ କାଲି ବିଚାର ବିମର୍ଶ କରୁଥିଲୁ। ମୁଁ ବିଚାର ବିମର୍ଶ କରିସାରିଲା ପରେ ସେମାନଙ୍କୁ ନିରବ ଭାବରେ ୟାକୁ ବିରୋଧ କର ବୋଲିକରି ମୋର ପରାମର୍ଶ ଦେଇ ମୁଁ ସେଠୁ ବାହାରିଲା ବେଳେ ପୋଲିସ ପ୍ରଶାସନର ଉପସ୍ଥିତିରେ ଗୋଟେ ଗୁଣ୍ଡା ଶ୍ରେଣୀର ଯୁବକ ଟୁନା ପାଢ଼ୀ, BJDର ଗୋଟେ ଗୁଣ୍ଡା ଯାହାର ନାଁରେ ଅପରାଧିକ ମାମଲା ଏହି ଥାନାରେ ବହୁତ ଅଛି, ସିଏ ମୋ ଗାଡ଼ିକୁ ଲକ୍ଷ୍ୟ କରି ମୋତେ ଜୀବନରେ ମାରିବା ପାଇଁ ପଥର ଫୋପାଡ଼ିଲା ଏବଂ ମୋ ମା ଭଉଣୀଙ୍କୁ ଗାଳି ଦେଇ ମୋତେ ଜୀବନରେ ମାରିବା ପାଇଁ ଧମକ ଦେଲା। ତାର ପ୍ରତିବାଦରେ ଆଜି ଭାରତୀୟ ଜନତା ପାର୍ଟି ଲଢ଼େଇକୁ ଓହ୍ଲାଇଛି ଏବଂ ତାର FIR ଦିଆହେଇଛି। କାଲିର ଯେଉଁ ଘଟଣା ହେଇଛି ତାର ଘଟଣାକ୍ରମର FIR IAC ଦିଆହେଇଛି ଏବଂ ଦାବି ରଖୁଛି ଯେ 24 ଘଣ୍ଟା ଭିତରେ ଯଦି ଦୋଷୀକୁ ଦଣ୍ଡ ନ ମିଳେ ଆଜି ଭାରତୀୟ ଜନତା ପାର୍ଟି ଭୁବନେଶ୍ୱର ଜିଲ୍ଲା ଗଞ୍ଜାମ ରାଜରାସ୍ତାକୁ ଲଢ଼େଇରେ ଓହ୍ଲିବ ଏବଂ ଇତାର ଜବାବ ପଥର ଦେବା ପାଇଁ ମଧ୍ୟ ସକ୍ଷମ ଭାରତୀୟ ଜନତା ପାର୍ଟି ସେ ଲଢ଼େଇକୁ ବର୍ତ୍ତମାନ ଜିଲ୍ଲାରେ ଲଢ଼ିବ। ଆଜ୍ଞା, ଆପଣ ପରିଚୟ? ମୋ ନାଁ ଯଜ୍ଞନାରାୟଣ ଦାସ, ମୁଁ ଭାରତୀୟ ଜନତା ପାର୍ଟି ଯୁବ ମୋର୍ଚ୍ଚାର ଭୁବନେଶ୍ୱର ଜିଲ୍ଲାର ସମ୍ପାଦକ ଅଛି।
देखु आपण मैंने गला गोटे आपने गणमाम जानते हैं एम एल एम पी पुलिस डीजी आईजी सब थी गोटे फांडी ये उद्घाटन है जो थी कि आम बर्तमान जो कोदला एनएससी आम बीजेपी जी चेयरपर्सन जीति इनभाइट कर तेणु तार प्रतिवाद रे ताकु जो दुर्भाग्यजनक कथा कोदलावासी जो मैंने गोटे चेयरमैन को बर्तमान आज बसई जो आम बीजेडी दल तांको दलियों भी पुलिस भी ये करूना इनभाइट करना जेहेतु एथु स्पष्ट प्रमाणित हो पुलिस भी बीजेडी चाकर काम कर जनसाधारण पूरा सारा कोदल चांचल्य सृष्टि करेतु गोटे पार्टर एम एल एम एम पी को डक जाइए नवनिर्वाचित जी चेयरपर्सन अच्छा जो कोदलवासी आज चेयरपर्सन कर बसी ढाकि नाता मैंने निश्चित भाव पुलिस बीजेडी हिं कम कर बीजेपी दल लोक डाक जाऊना एनएससी पैसा भी से खर्च हो सी फांडी में तथा एनएससी चेयरमैन अध्यक्ष को डक जाऊनी स्पष्ट प्रमाणित हो बीजेडी दल से कम कर सी आईजी हूँ डीजी हूँ पुलिस कोदला पुलिस हो निश्चित भाव डाक कथ ना तुम एम एम पी एम पी एम एल को डाक कथ नुह जदि डाक समस्त डाक आउ द्वितीय कथा यही सब कला बाद तथा आम विरोध करूँ जेहतु आम गणतांत्रिक आम गोटे श्रृंखलित दल भारतीय जनता पार्टी नरेन्द्र मोदी सबका साथ सबका विश्वास सबका प्रयास से ही रीति आम चलुँ आम ये राजनीति करूँ लोकों सेवा करने आसीचु से ही हिसाब से आम आम चेयरमैन बाबू को बुझाप आम गोटे शांति बैठक गोटे का दंडेश्वर मंदिर ठीक से ही बैठक सरलापर आम जो प्रकार विरोध करवा शांति विरोध करवा बैठक सारी फेर समय जिला संपादक आम जी अच्छा अनिल भाई अनिल पंडा जहाँ स्त्री खलिकोट एमएलए गोटे कैंडिडेट तांकु पुलिस कोदला पुलिस उपस्थित रे कोदला पुलिस तीन जन अफिसर उपस्थित रे प्लस अन्यान्य पुलिस सब थिले पुलिस सामने पत्थर फिंगा गला तार माने मु कहबि तार माने पुलिस कहीकि पत्थर फिंगी नाई जदि कही ना तेज जदि पत्थर फिंगला पुलिस हाथ धरी धरले डिटेन कले न कले कौन जदि इनक्वारी की डिटेन कर थाना को आनी था आम भाई था अल अफ सडन जे किए दुष्ट जे गुंडा श्रेणी लोक फिंगी जदि सी गुंडा श्रेणी लोक न होता आंके जब प्लानिंग न था तेज पुलिस धरिकी हाथ तू जारे बाप कही कौन पीठ हाथ दे सीट घोड़ी दिगला मुझम गणमाम सामने प्रश्न करी पुलिस एसपी को डीजी को प्रश्न करी जदि कोदला पुलिस जदि आज गोटे बीजेडी दल नेता कि एमएलए को एमती कई पत्थर फिंगी था तेज कोदला पुलिस उपस्थित रे तेज कोदला पुलिस से आरेस्ट करते ना ये कलापुर जगी था एफआईआर देला बंद आज मुझे प्रश्न कली आम महाशय आम जो आईआईसी महाशय को सी कहे आपण मान आज दे इनक्वारी एफआईआर रिपोर्ट देखें इनक्वारी करूँ मुझे व्हाट इज इनक्वारी आपण पूरा प्रेजेन्स काई जी लतिका मैडम से मार्ट होता आप इनक्वारी कर जगी था ना इमिडियट आरेस्ट करते ना से सेपरेट थिंग से विषय आम जहाँ करूँ यही आंसर होता है आईआईसी महाशय तेणु मुझ भावी ये आईआईसी महोदय भी बीजेडी जन चला जार चाकर जे कि कोदला अंचल को डरिए रखी आमर भाई की भी बहुत हरियाण कर तले दिन आम बीजेडी बीजेपी अफिस चर्चा चली था आज आपण मध्यम प्रशासन को धमक दि जाऊँगी कि चेतावनी दि जाऊँगी जदि चौबीस घंटा मध्य आमको न्याय न मिल कोदला थाना एसपी अफिस सहित घेराव हे आ राजस्त निल चेयरमैन कोदला देखो पुलिस स्टाफ थिला अवस्था जदि गोटे आम नेता जो माड़ पारे आई जी एफ सी प्रेजेन्ट्रे ताल साधारण लोक कोदल केमी चलुंट से मैटर में आज आसी भाई सहित आम आज एफआईआर देलु एड़ा ठीक हो जहाँ मुझे अनुदप्त कली कौन तो आज एफआईआर देलु से मैने पुलिस आम को जवाब देवे कहले से हिसाब से सुशांत पटनायक सकाळ।